ଜୟ ଜଗନ୍ନାଥ। ବର୍ତ୍ତମାନ ସରକାର ଗୋଟିଏ ନୂଆ ସ୍କିମ୍ ଆଣିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କାହାକୁ ମିଳିବ ପଇସା, କେମିତି ପାଇବେ, ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସରକାର ଦେବେ 51,000 ଟଙ୍କା। କାହାକୁ ମିଳିବ ଏ ସହାୟତା? ଦେଖନ୍ତୁ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ ଅଛି, ଯେଉଁମାନେ କି ଗରିବ ଲୋକର ଶ୍ରେଣୀର ଲୋକମାନେ ଅଛନ୍ତି, ଯିଏକି ନିଜ ଝିଅକୁ ମଧ୍ୟ ବାହାଘର କରିପାରୁନାହାନ୍ତି, ସେମାନଙ୍କୁ ମିଳିବ ଏହି ସ୍କିମ୍ର ସହାୟତା। କେମିତି ଦେବେ 51,000 ଟଙ୍କା? ଦେଖନ୍ତୁ, ଡାଇରେକ୍ଟ ଡିବିଟି ମାଧ୍ୟମରେ 35,000 ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦେବେ। ବାକି 10,000 ଟଙ୍କା, 10,000 ଟଙ୍କା ତାଙ୍କୁ ଗିଫ୍ଟ ବାବଦରେ ଦେବେ। ଯେମିତିକି ବାହାଘର ହେଲା ବେଳେ ପାଉଁଜି, ମୁଦି ବା ରହିଲା କଂସା ବାସନ କିଛି ଦିଆଯାଏ, ସେମିତି ତାକୁ ହିଁ କିଛି ଗିଫ୍ଟ ସରକାର ଦେବେ। ଆଉ ବାକି ଯେଉଁ ରହିଲା 6,000 ଟଙ୍କା, ସେ ତାକୁ କେଉଁ ହିସାବରେ ଦେବେ? ଯେଉଁ କି ବାହାଘରରେ ଯେଉଁ ବେଦୀ ସଜେଇବା ପାଇଁ ଯାହା ବି ଆମେ ଡେକୋରେସନ୍ କରିଥାଉ, ତାଙ୍କୁ ସଜାସଜିରେ ବାକି 6,000 ଟଙ୍କା ଦେବେ। ଦେଖନ୍ତୁ, ଏହି ସ୍କିମ୍ଟି ସରକାରଙ୍କର ଗୋଟିଏ ଭଲ ଯୋଜନା କହିବା ଆମେ, କାହିଁକି ନା 18 ବର୍ଷରୁ କମ୍ ପିଲାମାନଙ୍କୁ ବା ଝିଅମାନଙ୍କୁ ବାହାଘର କରିଦିଆଯାଉଥିଲା। ସେମାନଙ୍କୁ ରୋକିବା ପାଇଁ ଏହି ସ୍କିମ୍ଟି ସରକାର କରିଛନ୍ତି, ଯାହାଦ୍ୱାରା କି ମା' ବାପାଙ୍କର ଆଉ ଟେନସନ୍ ମଧ୍ୟ ନାହିଁ କି 18 ବର୍ଷ ପରେ ମୁଁ କେମିତି ବାହାଘର କରିବି। ଯଦିଓ ସେମାନେ ବାହାଘର କରିପାରିବେନି, ପରିସ୍ଥିତି ନାହିଁ ତାଙ୍କର, ସେମାନେ ଏହି ସ୍କିମ୍ ସାହାଯ୍ୟରେ ହିଁ ତାଙ୍କ ଝିଅ ବା ପୁଅଙ୍କୁ ବାହାଘର ମଧ୍ୟ କରିପାରିବେ। ଯେଉଁ ସ୍କିମ୍ କି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁ ଯୋଜନାରେ କି ମୁଖ୍ୟମନ୍ତ୍ରୀ ନିଜେ 51,000 ଟଙ୍କା ଆର୍ଥିକ ସହାୟତା ରାଶି ଯୋଗାଇ ଦେବେ। ଯେଉଁମାନେ କି ନିଜେ ବାହାଘର କରିପାରୁନାହାନ୍ତି ନିଜ ପୁଅ ଝିଅକୁ, ସେହି ପରିବାରମାନଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଏହି ସହାୟତା ରାଶି